ସଞ୍ଚରଣ ଆମେ ପଢି ଦେଇଥିଲେ, ତାପ କେମିତି ମାପିବା, ଆମର ତାପମାନ ଯନ୍ତ୍ର ସାହାଯ୍ୟରେ ଶରୀରର ତାପମାତ୍ରା ଯନ୍ତ୍ର ଥର୍ମୋମିଟର ବିଷୟରେ ଆଜି ତାପ ସଞ୍ଚରଣକୁ ଆଉ ଟିକେ ପଢିବା। ଯେଉଁ ଅବଶିଷ୍ଟାଂଶ ଦେଖିବ ଯେ ଖଣ୍ଡେ ଚାଳନ ବା ଏଇ ଚିତ୍ରଟାକୁ ଦେଖିପାରୁଛ ଯେ ଆମେ ଯଦି ଗୋଟାଏ ଏଇଭଳି ଗୋଟିଏ ଇଟା ମାଧ୍ୟମରେ ଗୋଟେ ରଖିବା, ଗୋଟେ ପିଇ ଗୁଡିକୁ ରଖିବା, ଏଠି ଯୋଉ ପିଇ ଗୁଡାକ ରଖିବା, ଏଠି ଆମେ ମହମବତୀ ଜାଳିବା, ତେଣୁ ପ୍ରଥମେ ଏଇ ଯୋଉ ମହମବତୀ ଗୁଡିକ ରହିଛି ଆମେ ଏଇ ଗୋଟିକୁ ମହମବତୀକୁ ଯୋଉ ଲହ ଦଣ୍ଡକୁ ରଖିକି ଏଠି ମହମବତୀ ସାହାଯ୍ୟରେ ଲୁହା ଦଣ୍ଡା ଗୁଡିକ ଛିଟିବା। ଟିକେ ପ୍ରଥମେ ନେଇକି ମହମବତୀକି ତରଳିବ, ପଡିବ ତାପରେ ଦ୍ୱିତୀୟ ତୃତୀୟ ଚତୁର୍ଥ ଏହିପରି ଭାବରେ ପଡିବ। ଏହିପରି ଭାବରେ ଆମେ ଜାଣିପାରିଲେ ଯେଉଁ ତାପ ପରିବହନ ହଉଛି, ତାପ ଦଣ୍ଡ ଉତ୍ତପ୍ତ ଦଣ୍ଡରୁ ତାପ ଦଣ୍ଡଟି ଶୀତଳ ମୁଣ୍ଡକ ମାଧ୍ୟମରେ ସଞ୍ଚରିତ ହେଲା, କଠିନ ପଦାର୍ଥ ତାପ ଉପରେ ଉପାୟରେ ସଞ୍ଚରିତ ହୁଏ, ଏହାକୁ ତାପ ପରିବହନ କରେ। ବୁଝିପାରିଲେ ଏଇ ଯୋଉ ମାଧ୍ୟମ ଦେଇକି ଏଇ ଯୋଉ ଲୁହା ଦଣ୍ଡରେ ଯୋଉ ତାପ ପହଞ୍ଚିଲା, ଏଇ ଯୋଉ ପିଇକି ଡ୍ରପ ହେଲା, ତେଣୁ ଆମେ ଏହାକୁ କଣ କରିବା ନା ତାପ ପରିବହନ, ତାକୁ କଣ କହିବା ପରିବହନ, ତାକୁ କଣ କହିବା ତାପ ତାପ ପରିବହନ, ତାକୁ କଣ କହିବା ଆମେ ତାପ ପରିବହନ କରିବା। ସେହିପରି ଆଉ ଗୋଟେ କାମ କରିବା, ଗୋଟିଏ ବିକରରେ କିଛି ଗରମ ପାଣି ଦେବା, ସେଥିରେ ଷ୍ଟିଲ ଚାମଚ, ପ୍ଲାଷ୍ଟିକ ପାନିଆ ଓ ପେନସିଲ ଡିଭାଇଡର ବୁଡ଼ାଇ ରଖିବା, ଅପେକ୍ଷା କରିବା, ଦେଖିବା କେଉଁ ବସ୍ତୁଟି ଆମେ ଦେଖିବା ଷ୍ଟିଲ ଅଧିକ ତାପ ସଞ୍ଚରିତ ହେବ। ପ୍ଲାଷ୍ଟିକ କାଚ ତାଦ୍ୱାରା ଟିକେ କମ୍ ସଞ୍ଚରିତ ହେବ। ଆମେ ଜାଣିଲେ ଧାତୁର ତିଆରି ବସ୍ତୁରେ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚାରିତ ହୋଇଥାଏ, ଯେଉଁ ପଦାର୍ଥ ତାପ ପରିବହନରେ ସଞ୍ଚାରିତ ହୁଏ ନାହିଁ ତାକୁ ତାକୁ ତାପ ସୁପରି ସଞ୍ଚାରିତ ହୁଏ ନାହିଁ ତାକୁ ତାପ କୁପରିବାହୀ କହିବା, ଯେଉଁଥିରେ ତାପ ସଞ୍ଚାରିତ ହୁଏ ତାକୁ ଆମେ ତାପ ସୁପରିବାହୀ କହିବା, ଏହାକୁ ତାପ ସୁପରିବାହୀ ଆମେ ପଢ଼ିଛେ। ପୂର୍ବରୁ ପଡ଼ିଛେ ବିଦ୍ୟୁତ କୁପରିବାହୀ, ବିଦ୍ୟୁତ ସୁପରିବାହୀ। ଆଉ ଗୋଟିଏ ନେବା ଖଣି ମାନଙ୍କର ଅନେକ ସମୟରେ ଦହନୀୟ ଗ୍ୟାସ ଥାଏ, ତେଣୁ ଫଳରେ ନଗ୍ନ ଅଗ୍ନି ଶିକା ସଂସ୍ପର୍ଶରେ ଆସିଲେ ଖଣିରେ ବିସ୍ଫୋରଣ ହେବାର ସମ୍ଭାବନା ଥାଏ। ଏହି ବିପଦକୁ ରକ୍ଷା କରିବା ପାଇଁ ଖଣି ମାନଙ୍କରେ ଡେଭିଡ୍ଙ୍କର ନିରାପଦବର୍ତ୍ତୀ ବ୍ୟବହାର କରାଯାଏ। ଧାତବ ପଦାର୍ଥ ଅତ୍ୟଧିକ ତାପ ପରିବହନ କ୍ଷମତାକୁ ବ୍ୟବହାର କରି ଡେଭିଡ୍ଙ୍କର ନିରାପଦବର୍ତ୍ତୀର ଚାରିପଟେ ତମ୍ବା ତାର ଜାଲି ଦିଆଯାଇଥିଲା, ତେଣୁ ରଜଜୀବୀ ତମ୍ବା ତାର ଜାଲି ଅତିକ୍ରମ କରି ବାହାରକୁ ଆସି ବିସ୍ଫୋରଣ ଘଟାଇବାର ସମ୍ଭାବନା କମ୍ ଥାଏ। ସିଏ ସେଠି କଣ ସେ ତାପକୁ ତମ୍ବା ତାର କଣ କରିବ ତାପକୁ ଆବଜର୍ଭ କରିନେବ, ଶୋଷଣ କରିନେବ। ସେହିପରି ଗୋଟିଏ ସମତଳ ଭୂମି ବିଶିଷ୍ଟ ଗ୍ଲାସ ଗୋଟିଏ ବଡ଼ ଆକାରର ବିକରଟିରେ ନେବା, ପାତ୍ରଟିରେ ତାର ତିନି ଚତୁର୍ଥାଂଶ ଆୟତନ ପାଣି ପାତ୍ରକୁ ପୁରାଇବା ଓ ମହମବତୀ ବର୍ଣ୍ଣ ରଖି ପଟାସିୟମ ପରମାଙ୍ଗାନେଟ୍ ସ୍ଫଟିକ ଖଣ୍ଡେ ପାଣିରେ ପାତ୍ରରେ ତଳ ଅଂଶରେ ସାବଧାନ ସହିତ ରଖିବା ଓ ତୁମେ ଷ୍ଟ୍ର ବ୍ୟବହାର କରିବା, ସ୍ଫଟିକ ତଳେ ପାତ୍ରଟିକୁ ଗରମ କରିବା ଓ ତାପ ପ୍ରୟୋଗ କଲେ ପାଣି ବା ଅଣୁର କଣିକା ଗୁଡିକ ତାପ ଗ୍ରହଣ କରି ଉତ୍ତପ୍ତ ହେବା ପରେ ହାଲୁକା ହୋଇ ଉପରକୁ ଉଠନ୍ତି, ପାଣି ସ୍ତର ଗୁଡିକ ଶୀତଳ କଣିକା ଗୁଡିକ ଗରମ ଭିତରେ ତାପ ପରିଗ୍ରହଣ କରି ଉପରକୁ ଉଠନ୍ତି। ଏହି କଣିକା ଗୁଡିକ ନିରନ୍ତର ଉପରତଳ ଗତି ଯୋଗୁଁ ପରିଚାଳନାର ସ୍ରୋତ ସୃଷ୍ଟି ହୁଏ।
ଏହି ପ୍ରକ୍ରିୟାରେ ସଞ୍ଚରିତ ପାଣିର ସମସ୍ତ ଅଂଶ କିଛି ସମୟ ମଧ୍ୟରେ ବ୍ୟାପିଯାଏ, ଫଳରେ ଏହି ପାଣିରେ ସମାନ ଭାବରେ ତାପମାତ୍ରା ବୃଦ୍ଧି ପାଏ। ଏହାକୁ ତାପ ପରିଚାଳନା କୁହାଯାଏ। ତାପ ପରିଚାଳନା, ତାପ ପରିବହନ ହୋଇଥାଏ କିନ୍ତୁ ପାଣି ଦ୍ୱାରା ତାପ ପରିଚାଳନା ହୋଇଥାଏ। ପରିଚାଳନା କାହାର କୁହାଯାଏ? ଗୋଟେ କୋଶ୍ଚିନ୍ ଆସିବ, କାହାକୁ କହିବା? ଗୋଟେ ଧୂପକାଠି ଦବା, ଧୂପକାଠିକୁ ଆମେ କିଛି ସମୟ ଦେଖିବା, ଦେଖିବା ସେ ତାର ଯୋଉ ସୁଗନ୍ଧ ବାୟୁର କଣିକା ମଧ୍ୟରେ ଏକ ସ୍ଥାନକୁ ଅନ୍ୟ ସ୍ଥାନକୁ ପରିବହନ ପରିଚାଳିତ ହୋଇଯିବ। ତେଣୁ ମହମବତୀ ଶିକା ସଂସ୍ପର୍ଶରେ ଆସି ଉତ୍ତ୍ୟକ୍ତ, ତେଣୁ ପ୍ରକୃତିରେ ଘଟୁଥିବା କେତେକ ପରିଚାଳନାର ପ୍ରକ୍ରିୟା ଆମେ ସେ ବିଷୟରେ ଆମେ ଜାଣିବା ବର୍ତ୍ତମାନ ପଢ଼ିବା। ବାୟୁରେ ଯେହେତୁ ବାୟୁରେ ଏକ ଆସ୍ତରଣ ଦ୍ୱାରା ଆବୃତ ହୋଇ ଏହି ଆସ୍ତରଣ ତାପମାତ୍ରାରେ ପରିବର୍ତ୍ତନ ଓ ବିଭିନ୍ନ କାରଣରୁ ଘଟି ସେଥିରେ ପରିଚାଳନ ପ୍ରକ୍ରିୟା ଉପରେ ସକ୍ରିୟ ହୋଇଥାଏ। ତନ୍ମଧ୍ୟରୁ ଆମେ ଜାଣିବା ଦିନବେଳା ସ୍ଥଳ ଭାଗ ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ହୁଏ। ଦିନବେଳା ସ୍ଥଳଭାଗ ଜଳଭାଗ ତୁଳନାରେ ଏହି ସମୟରେ ସ୍ଥଳଭାଗର ତାପମାତ୍ରା ଜଳଭାଗର ତାପମାତ୍ରାଠାରୁ ଅଧିକ ରହିଥାଏ, ଫଳରେ ବାୟୁ ସଂସ୍ପର୍ଶରେ ଆସି ବାୟୁ ହାଲୁକାଇ ଉପରକୁ ଉଠେ। ତାର ସ୍ଥାନ ପୂରଣ କରିବା ପାଇଁ ଜଳଭାଗ ବା ସଂସ୍ପର୍ଶରେ ଆସି ଶୀତଳ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୁଏ। ଆଉ ଦିନବେଳା ବାୟୁରୁ ଆସୁଥିବା ସ୍ଥଳଭାଗ ବହି ଆସୁଥିବା ଉପଭୋଗ୍ୟ ପବନକୁ ସମୁଦ୍ର ସମୀର ବୋଲି କୁହାଯାଏ। ସେହିପରି ରାତିବେଳା ଠିକ୍ ବିପରୀତ ପ୍ରକ୍ରିୟା। ରାତିବେଳା କ'ଣ ନା, ରାତିରେ ସ୍ଥଳଭାଗ ତୁଳନାରେ ଜଳଭାଗ ଶୀଘ୍ର ଶୀତଳ ହୋଇଯାଏ, ଫଳରେ ଜଳଭାଗର ତାପମାତ୍ରା ସ୍ଥଳଭାଗର ତାପମାତ୍ରାଠାରୁ ଅଧିକ ରୁହେ। ତେଣୁ ରାତିରେ ଜଳଭାଗ ସଂସ୍ପର୍ଶରେ ଥିବା ବାୟୁ ଉତ୍ତପ୍ତ ହାଲୁକାଇ ଉପରକୁ ଉଠିଯାଏ। ତାର ସ୍ଥାନ ପୂରଣ କରିବା ପାଇଁ ସ୍ଥଳଭାଗର ଶୀତଳ ଭାରି ବାୟୁ ଜଳଭାଗ ଆଡ଼କୁ ପ୍ରବାହିତ କରେ। ଏହାକୁ ସ୍ଥଳ ସମୀର କୁହାଯାଏ। ଆଉ ଆସିଲା ସମୁଦ୍ର ସମୀର କ'ଣ? ସମୁଦ୍ର ସମୀର କ'ଣ? ଆଉ ଗୋଟେ ହେଲା ସ୍ଥଳ ତେଣୁ ଏହି ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ଆମେ ଜାଣିଲେ ପ୍ରକୃତିର ବିଭିନ୍ନ ପ୍ରକାର ପରିଚାଳନା ପ୍ରକ୍ରିୟା ଘଟିଥାଏ ପ୍ରକୃତି ମାଧ୍ୟମରେ ଆମେ ଜାଣିପାରିଲେ। ତାପରେ ଦେଖିବା ଖରାଦିନେ କୌଣସି ସ୍ଥାନର ତାପମାତ୍ରା ଅଧିକ ହୋଇଗଲେ ସେ ସ୍ଥାନର ବାୟୁ ଉପରକୁ ଉଠିଯାଏ, ଫଳରେ ତାର ସ୍ଥାନ ପୂରଣ କରିବା ପାଇଁ ବାୟୁ ଅତି ବେଗରେ ସେ ଆଡ଼କୁ ପ୍ରସାରିତ ହୁଏ। ଏହି ବାୟୁ ସ୍ରୋତ ଚାରିପଟୁ ଘୁରି ମୋଡ଼ି ହୋଇ ସେହି ସ୍ଥାନକୁ ଆସୁଥିବାରୁ ଏହାକୁ ଘୂର୍ଣ୍ଣିବାୟୁ ବା ଖଣ୍ଡିଆଭୂତ କୁହାଯାଏ। ପର୍ବତ ଦ୍ୱାରା ପରିବେଶିଷ୍ଟ ଏପରି ଅବସ୍ଥା ହେଲେ ଘୂର୍ଣ୍ଣିବାୟୁ ସେ ସ୍ଥାନରୁ ବାହାରି ନପାରି ଉପତ୍ୟକାରେ ବହୁତ କ୍ଷୟକ୍ଷତି କରିଥାଏ। ଏହାକୁ ଘୂର୍ଣ୍ଣିବାତ୍ୟା ଏହି ପ୍ରକ୍ରିୟା ଦ୍ୱାରା ବିଶିଷ୍ଟ ଅଞ୍ଚଳରେ ସକ୍ରିୟ ହେଲେ ଘୂର୍ଣ୍ଣିବାତ୍ୟା ବା ସାଇକ୍ଲୋନ କୁହାଯାଏ। ଦିନବେଳା ଆଉ ଗୋଟେ ପ୍ରକ୍ରିୟା ଦେଖିବା, ଦିନବେଳା ବାହାରେ ଠିଆ ହୋଇ ଆମକୁ ଗରମ ଲାଗେ ଓ ବାହାରେ ସୂର୍ଯ୍ୟଙ୍କର ଉତ୍ତପ୍ତ ତାପ ଗ୍ରହଣୀଥାଏ। ମନରେ ପ୍ରଶ୍ନ ଉଠିବ ସୂର୍ଯ୍ୟଙ୍କର ତାପ ଆମ ପାଖରେ କେମିତି ପହଞ୍ଚେ? ତେଣୁ ସୂର୍ଯ୍ୟ ପୃଥିବୀ ମଧ୍ୟରେ ବା ଅଧିକାଂଶ ସ୍ଥାନର କୌଣସି ମାଧ୍ୟମ ନାହିଁ, ତେଣୁ ଆମେ ପଡ଼ିଲେ ତାପ ପରିବହନ ପରିଚାଳନା ପଦାର୍ଥରେ କଣିକା ମଧ୍ୟ ସହଜରେ ସମ୍ଭବ ହୋଇଥାଏ। ଯେଉଁ ପ୍ରକ୍ରିୟାଠାରେ ତାପ ନିର୍ଗତ ହୋଇ ବିନା ମାଧ୍ୟମରେ ଆସି ସୂର୍ଯ୍ୟ ପାଖରେ ପହଞ୍ଚେ ତାହାକୁ ବିକିରଣ କହନ୍ତି। ତାକୁ କ'ଣ କହନ୍ତି? ବିକିରଣ। ଆଉ ଗୋଟେ କୋଶ୍ଚିନ୍, ବିକିରଣ କାହାକୁ କହନ୍ତି? ବିକିରଣ କାହାକୁ କହିବା? ତେଣୁ
ତେଣୁ ଗ୍ରୀଷ୍ମ ଋତୁରେ ରଙ୍ଗ ପୋଷାକ ଆମେ ଯେଉଁ ପିନ୍ଧିବା ଗ୍ରୀଷ୍ମ ଋତୁରେ କେଉଁ ପୋଷାକ ପିନ୍ଧିବା ନା ଯେତେ ଆମେ ଗ୍ରୀଷ୍ମ ଋତୁରେ କ'ଣ କରିବା ହାଲୁକା ପୋଷାକ ପିନ୍ଧିବା ଧଳା ପୋଷାକ ପିନ୍ଧିବା କିମ୍ବା ହାଲୁକା ରଙ୍ଗର ପୋଷାକ ପିନ୍ଧିଲେ ସେ ତାପକୁ ଆବଜର୍ବ ଶୋଷଣ କରିବ ନାହିଁ ତେଣୁ ଧଳା ରଙ୍ଗ ଆଉ ଯଦି ଆମେ ବିଭିନ୍ନ ପ୍ରକାର ଗାଁ ରଙ୍ଗ ଇଏ ସେ ସୂର୍ଯ୍ୟ କିରଣକୁ ଆବଜର୍ବ କରିନବା ଆମକୁ ଗରମ ଲାଗିବ ତେଣୁ ଶୀତ ଦିନେ ଆମେ ପଶମ ବସ୍ତ୍ର କାରଣ ପଶମ ତାପ ଉପରି ବାଇ ଫଳରେ ଆମ ଶରୀରର ତାପମାତ୍ରା କମ୍ ହୋଇଥିଲେ ଆମ ଶରୀରର ତାପ ପରିବେଶକୁ ସଂଯୁକ୍ତ କରିଥାଏ ଏତେ ପ୍ରତିର ପଶମ ତନ୍ତ୍ର ମାନଙ୍କରେ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ ଉପରି ବାଇ ଘଟନ୍ତି ଆମେ ଏଇ ବିଷୟରେ ଜାଣିଲେ ଶୀତ ଦିନେ କେମିତି ଗରମ ପୋଷାକ ପିନ୍ଧିବା ଉପଗ୍ରହଣ ପିନ୍ଧା ଆଉ ଶୀତ ଦିନେ କେମିତି ପୋଷାକ ପିନ୍ଧିବା ଗରମ ଦିନେ କେଉଁ ପୋଷାକ ପିନ୍ଧିବା ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ତେଣୁ ଆମେ ଶରୀରର ତାପମାତ୍ରା ମଣିଷ ଶରୀରର ତାପମାତ୍ରା ହେଲା 37°C ସେଟା ପୂର୍ବରୁ ଜାଣିଥିଲେ ସ୍ଥଳ ସମୀର ସମୁଦ୍ର ସମୀର ବାୟୁର ପରିଚାଳନ ପ୍ରକ୍ରିୟାର ଏକ ଦୃଷ୍ଟାନ୍ତ ବା ପରିଚାଳନ ପ୍ରକ୍ରିୟାର ଏକ ପ୍ରାକୃତିକ ଦୃଷ୍ଟାନ୍ତ ଯଦି କୋଶ୍ଚିନ୍ ଆସିବ ଆମେ ଦେଖିବା ସ୍ଥଳ ସମୀର ସମୁଦ୍ର ସମୀର ଯେଉଁ ପଦାର୍ଥ ଦେଇ ତାପ ସହଜରେ ସଞ୍ଚରିତ ହୁଏ ତାକୁ ତାପ ସୁପରି ବାୟୁ କହିବା ଯେଉଁ ପଦାର୍ଥ ଦେଇ ତାପ ସହଜରେ ସଞ୍ଚରିତ ହୁଏ ନାହିଁ ତାକୁ ଆମେ ତାପ ଉପରି ବାୟୁ କହିବା ଗାଢ ରଙ୍ଗର ବସ୍ତୁ ହାଲୁକା ରଙ୍ଗର ବସ୍ତୁ ଅପେକ୍ଷା ତାପ ବିକିରଣ ଅବଶୋଷଣ କରେ ସେଥିପାଇଁ ଗ୍ରୀଷ୍ମ ଋତୁରେ ଧଳା ହାଲୁକା ରଙ୍ଗର ପୋଷାକ ପିନ୍ଧିଲେ ଆମକୁ ଆରାମ ଲାଗେ ଶୀତ ଋତୁରେ ପଶମ ପୋଷାକ ଆମକୁ ଉଷୁମ ରଖେ କାରଣ ପଶମ ପୋଷାକ ତାପ ଉପରି ବାହିନୀ ପିଲାମାନେ ଆଜି ଏତିକି ଏ ଯୋଉ ଏହାକୁ ଏଠି ଡକ୍ଟର ପକେଇକି ଆମେ ଲେଖିଦେବା ଆଉ ବିଷୟଟାକୁ ଆଉ ବିଷୟଟିକୁ ଭଲ କିରି ପଢିବା ଅଭ୍ୟାସ କାର୍ଯ୍ୟ ଟିକେ ଦେଖିନେବା ଷ୍ଟିଲ ବା ଆଲୁମିନିୟମ ଡେକ୍ଚିରେ ପାଣି ଦେଇ ଚୁଲିରେ ବସାଇ ଗରମ କଲେ ଏ କ୍ଷେତ୍ରରେ ତାପ ସଞ୍ଚରିତ କେଉଁ କେଉଁ ପ୍ରକ୍ରିୟା କ୍ରିୟାଶୀଳ ହୋଇଥାଏ ଦେଖିଲା ଏଇ ଗୋଟାଏ ଆଲୋଚନା କରିବା 1 ନମ୍ବର 2 ନମ୍ବରଟା ଆଲୋଚନା କରିଦେବା ନା ଡେକ୍ଚିରେ ଚୁଲିରେ ବସାଇବା ଏହା ନିର୍ମିତ ହୋଇଥିବା ପଦାର୍ଥ ଅଣୁଗୁଡ଼ିକ ତାପ ଗ୍ରହଣ କରି ପ୍ରକମ୍ପିତ ହୁଅନ୍ତି ଓ ନିକଟବର୍ତ୍ତୀ ଅଣୁଗୁଡ଼ିକ ପ୍ରକମ୍ପିତ କରନ୍ତି ଏହାର ପରିବହନ ପ୍ରକ୍ରିୟାରେ ତାପ ସମଗ୍ର ଡେକ୍ଚିରେ ସଞ୍ଚାରିତ ହୁଏ ଡେକ୍ଚିର ନିମ୍ନ ଅଂଶରେ ଥିବା ପାଣିରେ କଣିକା ଗୁଡ଼ିକ ପ୍ରଥମେ ତାପ ଗ୍ରହଣ କରି ଉତ୍ତପ୍ତ ହେବା ଫଳରେ ହାଲୁକା ହୋଇ ଉପରକୁ ଉଠନ୍ତି ପାଣିର ଉପର ସ୍ତରରେ ଥିବା ଶୀତଳ ଭାରି କଣିକା ଗୁଡ଼ିକ ତଳକୁ ଖସନ୍ତି ପର ମୁହୂର୍ତ୍ତରେ ତାପ ଗ୍ରହଣ କରି ଉପରକୁ ଉଠନ୍ତି ଜଳ କଣିକା ନିରନ୍ତର ଉପର ତଳ ଗତି ଯୋଗୁଁ ପାଣିର ପରିଚାଳନା ସ୍ରୋତ ହୋଇଥାଏ ଏହା ତାପ ସଞ୍ଚରିତ ହୋଇ ପାଣିର ସମସ୍ତ ଅଞ୍ଚଳରେ ବ୍ୟାପିଥାଏ ପୁନଶ୍ଚ ଡେକ୍ଚିର ପୃଷ୍ଠଭାଗରେ କିଛି ପରିମାଣରେ ତାପ ପରିବେଶକୁ ବିକିରିତ କରି ହୋଇଥାଏ 2 ନମ୍ବର ପ୍ରଶ୍ନ ଯଦି ତାପ ସଞ୍ଚରିତ ପରିବହନ ପରିଚାଳନା ଉପାୟ ପ୍ରକୃତିରେ ନଥାନ୍ତା ଆମର କ'ଣ ଅସୁବିଧା ହୋଇଥାନ୍ତା ଲେଖିବା ରୋଷେଇ କାର୍ଯ୍ୟ କଲାବେଳେ ପାତ୍ର ତାପ ସଞ୍ଚରିତ ହୁଅନ୍ତେ ନାହିଁ ଫଳରେ ରାନ୍ଧିବା କାର୍ଯ୍ୟ ହୋଇପାରନ୍ତି ତଳ ଖାଦ୍ୟ ସିଝିଯାଆନ୍ତା ଉପର ଖାଦ୍ୟ ସେମିତି କଞ୍ଚା ରହିଥାନ୍ତା ନା ନାଇଁ ଦିନବେଳା ଉପଭୋଗ୍ୟ ସମୟ ସମୁଦ୍ର ସମୀର ମିଳିନଥାନ୍ତା ସମୁଦ୍ର ଯେଉଁ ପବନ ଆସିଥାନ୍ତା ଶୀତଳ ପବନ ସେଗୁଡ଼ିକ ଆମେ ପାଇନଥାନ୍ତେ ଜଳର ବାଷ୍ପୀକରଣ ହୋଇନଥିବାରୁ ମେଘ ହୁଅନ୍ତା ନାହିଁ ଚାରିଆଡ଼େ ମରୁଡ଼ି ହୋଇଥାନ୍ତା ଜୀବଜଗତ ବଞ୍ଚିବା ଅସମ୍ଭବ ହୋଇଥାନ୍ତା ଘୂର୍ଣ୍ଣିବାତ୍ୟା ଆମେ କ'ଣ ଦେଖନ୍ତେ ନାହିଁ ଶୀତ ଦିନେ ଘର ଭିତରେ ଉଷୁମ ରୁହନ୍ତା ଖରା ଦିନେ ଘର ଭିତରେ ଥଣ୍ଡା ରୁହନ୍ତା 3 ନମ୍ବର ଗ୍ରୀଷ୍ମ ଋତୁରେ ଖରାବେଳେ କଳାକଣ ଧଳାକଣର ତିଆରି
छता व्यवहार करिबा उपयुक्त बुझा ना कोला रंग अधिक ताप अवशोषण करथिबारु खरा बेले कोला कोना तयारी छता व्यवहार करले गरम लागिबो कष्टदायक हेबो धळा रंग कम ताप अवशोषण करथिबारु खरा बेले धळा कोना तयारी छता व्यवहार करिबा आरामदायक हेबो तेणु यही तीन नंबर जाए करवा आउ परवर्ती अध्याय में अवशिष्ट आलोचना करिबा।